हे गाइस वेलकम बैक टू द चैनल। आज ଏହି ଭିଡିଓରେ ଆମେ କଥା ହେବା ଏମିତି ତିନିଟା ଆନିମେସନ ମୁଭି ବିଷୟରେ जो ମୁଭି ତୁମ ୱାଚିଂ ଲିଷ୍ଟରେ ରହିବା ଦରକାର। ଏଥିରେ ମ୍ୟୁଜିକ ଆଉ ମ୍ୟାଜିକ ବି ଅଛି ଆଉ ବହୁତ ସାରା ଇମୋସନାଲ ବି ଅଛି। ତ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ଫାର୍ଷ୍ଟ ଆମେ କଥା ହେବା ଭିଭୋ ବିଷୟରେ। এই ମୁଭି 2021 ରେ ଆସିଥିଲା। ଯଦି ତୁମକୁ କୋକୋ ମୁଭି ପସନ୍ଦ ଆସିଥିଲା ତ এই ମୁଭି ବି ତୁମକୁ ପସନ୍ଦ ଆସିବ। କାହାଣୀ ଆରମ୍ଭ ହୁଏ ହାବାନା ସହର ଠାରୁ, ଯେଉଁଠି ଏକ କ୍ୟୁଟ୍ ମଙ୍କି ଯାହାର ନାଁ ଭିଭୋ ସେ ନିଜ ମାଲିକ ଆନ୍ଦ୍ରେଆସଙ୍କ ସହ ଗୀତ ଗାଏ। କିନ୍ତୁ ଯେତେବେଳେ ଆନ୍ଦ୍ରେଆସଙ୍କୁ ତାଙ୍କ ପୁରୁଣା ଭଲ ପାଇବା କଥା ମନେ ପଡେ ସେତେବେଳେ ଭିଭୋ ଏକ ଲାଷ୍ଟ ଗୀତ ଡେଲିଭରି କରିବାକୁ ବାହାରି ପଡେ ଏକ ଆଡଭେଞ୍ଚରରେ। ଭାଇ ଭିଭୋର ଆଡଭେଞ୍ଚର କେମିତି ରହୁଛି ଆଉ ସେ ଗୀତକୁ ସେ କଷ୍ଟମର ପାଖରେ ପହଞ୍ଚାଇ ପାରୁଛି କି ନାହିଁ, ଭାଇ ଏହି ଜାଣିବାକୁ ଗଲେ ତ ମୁଭି ଦେଖିବାକୁ ପଡିବ। ମୁଭିର ହାଇଲାଇଟ୍ ପଏଣ୍ଟ ହେଉଛି ଆନିମେସନ ଏବଂ ମ୍ୟୁଜିକ, ଭାଇ ଟପ୍ ଲେଭଲର ଅଛି। ଏ ମୁଭି ତୁମକୁ ଏହା ଶିଖାଇବ କି ଯାହା କହିବାର ଅଛି ଆଜି କହିଦିଅ, କିଏ ଜାଣିଛି କାଲି କଣ ହବ। ଯଦି ତୁମକୁ ମ୍ୟୁଜିକ ମୁଭି ପସନ୍ଦ ତେବେ ମୁଭିକି ମିସ୍ କରନ୍ତୁ ନାହିଁ। ଆଉ ସେକେଣ୍ଡ ନମ୍ବରରେ ଅଛି ଇନ୍ ୟୋର ଡ୍ରିମ୍ସ। ଏ ମୁଭି 2025ରେ ଆସିଥିଲା। କଣ ହବ ଯଦି ତୁମେ ନିଜ ସ୍ୱପ୍ନ ଭିତରକୁ ଚାଲିଯିବ ତ? ଏହି କାହାଣୀ ଆରମ୍ଭ ହୁଏ ଦୁଇ ଭାଇ ଭଉଣୀ ଠାରୁ, ଯେଉଁମାନେ ଏକ ମାୟାବୀ ସ୍ୱପ୍ନ ସଂସାରରେ ଏଣ୍ଟ୍ରି କରନ୍ତି। ସେମାନେ ସ୍ୟାଣ୍ଡମ୍ୟାନଙ୍କୁ ଖୋଜନ୍ତି ସେମାନଙ୍କ ଇଚ୍ଛା ପୂରଣ କରିବା ପାଇଁ। ଯେତେବେଳେ ସେମାନଙ୍କୁ ସ୍ୟାଣ୍ଡମ୍ୟାନ ମିଳିଯାଉଛି ସେତେବେଳେ କଣ ହଉଛି, ସେମାନଙ୍କ ଇଚ୍ଛା ପୂରଣ ହଉଛି କି ନାହିଁ, ଏହା ଜାଣିବାକୁ ଗଲେ ତୁମକୁ ଏହି ମୁଭି ବି ଦେଖିବାକୁ ପଡିବ। ଏହି ମୁଭିର ହାଇଲାଇଟ୍ ପଏଣ୍ଟ ହେଉଛି ଭିଜୁଆଲ ଆଉ କ୍ରିଏଟିଭ, ଭାଇ ନେକ୍ସଟ ଲେଭଲର ଅଛି। ପ୍ରତ୍ୟେକ ସ୍ୱପ୍ନ ଏକ ନୂଆ ରଙ୍ଗ ଏବଂ ନୂଆ ରୂପରେ ଆସିଥାଏ। ଏହି ମୁଭି ତୁମକୁ ଶିଖାଇବ କି ବିପଦର ସାମ୍ନା କରିକି ହିଁ ତୁମେ ଆଗକୁ ବଢିପାରିବ। ଏହି ମୁଭିକୁ ଫ୍ୟାମିଲି ସହିତ ଦେଖିବା ପାଇଁ ଏକ ପରଫେକ୍ଟ ମୁଭି। ଛୋଟମାନଙ୍କ ସହିତ ବଡ଼ମାନେ ବି ଦେଖିପାରିବେ। ଆଉ ଥାର୍ଡ ନମ୍ବରରେ ଅଛି ଦ୍ୟାଟ୍ ଖ୍ରୀଷ୍ଟମାସ। ଏହି ମୁଭି 2024ରେ ଆସିଥିଲା। ଏହି ମୁଭି ରିଚାର୍ଡ କର୍ଟିସଙ୍କ ବହିକୁ ନେଇକି ତିଆରି ହେଇଛି। ଏହି ମୁଭିରେ ଏକା ସାଙ୍ଗରେ ଅନେକ କାହାଣୀ ଚାଲେ, ଯେମିତିକି ଭଲ ପାଇବା, ବନ୍ଧୁତା, ଅନେକ ବୁଝାବଣା, ଯାହା ସବୁ ଖ୍ରୀଷ୍ଟମାସ ଦିନ ସବୁ କିଛି ଠିକ ହେଇଯାଏ। ଏହି ମୁଭିର ହାଇଲାଇଟ୍ ପଏଣ୍ଟ ହେଉଛି ଭାଇ କ୍ରେଜି ଅଛି। ଏହି ମୁଭି ଦେଖାଏ କି କିପରି ଖ୍ରୀଷ୍ଟମାସ ଦିନ ସବୁ କିଛି ଠିକ ହୋଇଯାଏ, ସେ କେତେ ବଡ଼ ପ୍ରୋବ୍ଲେମ ହଉନା କାହିଁକି। ଏହି ମୁଭି ତୁମକୁ ଶିଖାଇବ କି ଯଦି ବିପଦ ସମୟରେ ସମସ୍ତେ ଏକାଠି ରହିବେ ଆଉ ଏକାଠି କାମ କରିବେ ତ ପ୍ରୋବ୍ଲେମର ସଲ୍ୟୁସନ ବାହାରି ହିଁ ପଡିବ। ଯଦି ତମମାନେ ଶୀତୁଆ ରାତିରେ ଏମିତି କିଛି ମୁଭି ଖୋଜୁଛ ତ এই ମୁଭି ତୁମ ପାଇଁ ପରଫେକ୍ଟ ରହିବ। ତ ଭାଇ ଇଏ ଥିଲା ଆଜିର ଭିଡିଓର ତିନିଟା ମୁଭି। ଏହି ତିନିଟା ମୁଭିରୁ ତୁମର ଫେଭରେଟ କୋଉଟା କମେଣ୍ଟ କର। ଆଣ୍ଡ କିପ୍ ୱାଚିଂ।